प्रभु जीशुंकर बहुमूल्य नाम रे पुणी थरे आपण मानकु शनिवार बाइबल अध्ययन उपासना को स्वागत जणाए। प्रभुंकर महत नामर मध्य धन्यवाद हो। प्रभु आमानकु पुनः पुनः एही प्रकार सुजोग माध्यम रे आमानकु तांकर निकटवर्ती हेबाकु साहाज्य करुछंती। पुणी प्रकाशित पुस्तक को मध्य ध्यान करिबा पई पवित्र आत्मा परमेश्वरंकर साहाज्य पूर्णता नियंत्रण एवं से जे आम मानकर विवेक को ज्ञान को बुद्धि को नियंत्रण करुचंती आलोक प्रदान करुचंती एथिरे कौनसी संदेह नाही। प्रिय बंधु माने आशा करे आपण माने सुस्थ एवं सुरक्षित अछंती। कटकुडिया बाप्टिस्ट मंडली द्वारा प्रस्तुत एही शनिवार बाइबल अध्ययन कार्यक्रम को पुणि थरे आपण मानको स्वागत जणाए। आसंतु आमने प्रार्थनार सहित आजर उपासना मध्य को जीवा। प्रेममय स्वर्गस्थ पिता आउ थरे आमे धन्यवाद दउछु प्रशंसा करुछु एई दिन पाई एई सुंदर निरूपित समय पाई। आज तुमर भक्त दास दासी माने विभिन्न स्थान रे सुस्थ एवं सुरक्षित रही प्रभु तुमर वाक्य शुणिबा पाई ध्यान करिबा पाई प्रस्तुत अछंती। प्रभु मु किए जे तुमर वाक्य को शिक्षा देबी। हे पवित्र आत्मा परमेश्वर तुम्हें तो निजे शिक्षक प्रभु जीशु तुम्हें तो निजे शिक्षक अट तेणुकरी तुम्हें ही प्रभु आम मानक साहय कर यही रहस्यमय पुस्तक निगुड़ विषय सब बुझापाई आम मानक साहय कर आम मान ध्यान जेपरिक वाक्य केन्द्रीभूत होते साय कर गौरव महिमा संभ्रम तुम्हें पाओ प्रभु जांत्रिक त्रुटि करंट समस्या रु पुणि नेटवर्क प्रॉब्लम रु पुणि मते लुचा हजा एवं तुम्हें ठिया ही कथा कह जीशुंक नाम मागुअु आमीन। प्रिय बंधु माने आज आम प्रकाशित पुस्तक तार 14 अध्याय आलोचना करिबा। 14 अध्याय मध्य आपण माने देखिबे जे तीन कोटी विशेष विषय। प्रथम विषय 14 अध्याय रो एक पद रु पांच पद पर्यंत सियोन पर्वत रे मेष शावकंक सहित 144,000 साधुगण बा सियोन पर्वत रे विजयी साधुगण। तापरे आपण माने देखिबे 14 पर्व रो 6 पद रु 13 पद मध्य रे जे स्वर्गीय संवाद बाहक बा दूतगण स्वर्गीय सुसंवाद बाहक एही दूतगण बा स्वर्गीय दूतगण जहाँकि 6 पद रु 13 पद पर्यंत आपण माने देखिबे। पुणी 14 पद रु 20 पद रे आपण माने देखिबे शस्य कटाळी दूतगण। तीनि गोटे स्तर रे आमने एही पुस्तक को बा एही अध्याय को भाग करिबा। प्रथम हेउछि 14 पर्व रे 1 रु 5 पद जहाँकि सियोन पर्वत रे विजयी साधुगण। द्वितीय सुसंवाद बाहक स्वर्गीय दूतगण जहाँकि 6 पद रु 13 पद पर्यंत। पुणि 14 पद रु 20 पद पर्यंत आपण माने देखिबे शस्य कटाळी दूतगण। एहा हेउछि 14 अध्याय रो रूपरेख। आसंतु आमने चिंता करिबा 14 अध्याय रो 1 पद रु 5 पद पर्यंत जेउथिरे कि विजयी साधुगण को सिनोय पर्वत उपरे मेष शावकंकर सहित ठिया हेथिबार आमने देखु। एहि स्थान रे प्रकार लेखा जाय तत्परे मु दृष्टिपात कली आउ देख सियोन पर्वत उपरे मेष शावक आउ जो मानक कपाल रे ताहांको नाम ओ ताहांको पितांको नाम लिखित थिला एपरी 144,000 लोकंकु ताहांको सहित दंडायमान थिबार देखिली। पुणि मु स्वर्गरु बहुजल कल्लोळ ओ महावज्रनाद तुल्य गोटिए स्वर शुणिली जेउ स्वर मु शुणिली ताहा बिना वाद्यकारी मानंक बिणार शब्द परी। प्रिय बंधु माने आ माने एही स्थान रे देखु जे प्रभु परमेश्वर जो प्रकाशित पुस्तक प्रदान करुछंती प्रेरित जहनंकु अति सुंदर भाव रे से देउछंती। केमिति ना प्रथम अध्याय रे आ माने देखु जे जहन स्वर्ग को देखुछंती। द्वितीय एवं तृतीय अध्याय रे आ माने देखु जहन पृथ्वी रे घटुथिबा विषय को देखुछंती। चतुर्थ एवं पंचम अध्याय रे पुणी थरे से स्वर्गर विषय को देखुछंती। पुणी आपण माने जदि देखिबे 6 पर्व 7 पर्व आड़ को पुणी
से पृथ्वी आड़क आसुचंती। तबे प्रभु जहन को एपरी भावरे प्रकाशित पुस्तक को प्रकाश करुचंती जे से पृथ्वी को देखाउचंती पुणी स्वर्ग को मध्य देखाउचंती। पृथ्वीर एहि क्लेश समय रे जे समस्त कष्ट ताड़ना भंड ख्रीष्ट भंड भाववादी जो समस्त मिथ्या प्रलोभन पुणी समस्त प्रकार ताड़ना कथा से देखुचंती विश्वास निश्चित भाव भांगी पड़ो। से ही समय रे प्रभु जहन दृष्टि एवं ध्यान को स्वर्ग आड़ को नेउचंती। अर्थ कौन जेपरी से स्वर्गीय शांति स्वर्गीय आनंद स्वर्गीय पवित्रता को देखिब अनुभव करिब एवं मेष शावक को सिंहासन उपरे देखिला परे तार उत्साह टिके बढ़िब। प्रिय बंधु माने आम माने मध्य एही जगत रे सुख दुख को प्रभु पाखे पाखे रखिथिबारु आम मानकर दिन को गणना करू करू आम माने विवेचना करिबा को सिखि थाओ। ठीक से ही प्रकारे प्रभु प्रकाशित पुस्तक रे मध्य अति सुंदर भाव रे सजेइ दिचंती। तबे एही स्थान रे आम माने एक विशेष दल सहित आम मानकर साक्षात हुए। से ही दल किए ना 144,000 मनोनीत जिहुदी माने। एही लोक मानंकु बा एही साधु मानंकु आमने प्रकाशित पुस्तक तार 7 अध्याय रे भेटु। जेतेबेले कि सप्तम मुद्रा भांगीबा पूर्वरु क्लेश समय रे एही 144,000 लोकंकु प्रभु मनोनीत करियछन्ति। आउ एही लोक माने कोण ना से मानंकु एपरी अधिकार दिया जायछि एपरी क्षमता दिया जायछि जो माने कि क्लेश मध्य दे जीवार क्षमता रखुचंती। पुणी आम मैंने देखु क्लेश समय रे 12 अध्याय रे एही 144,000 लोकंकु प्रभु मरुप्रांतर गोटे स्थान को नेई जाउचंती जेउ स्थान रे कि से क्लेश समय रे से मानंकु सुरक्षित रखुचंती। तबे एही 144,000 प्रभुंकर मनोनीत लोक माने को भिन्न दल आज आम मानकर सम्मुखरे अच्छा जहाँ को कि आम साधुगण बोली मन बाहिपर वास्तव में प्रभुंर लोक मैंने साधु मानी अटंती। तेरे से मानकर जीवन गोटे भिन्न प्रकार अटे जेपरी बाइबल रे आम अन्य साधु मान विषय देखु जोसेफर जीवन एक भिन्न प्रकार जीवन थी दानियल जीवन एक भिन्न प्रकार जीवन थी प्रेरित पाउलंर जीवन एक भिन्न प्रकार जीवन थिला। तेणु साधु मानंकर जीवन शैली साधु मानंकर गुण एक भिन्न प्रकार से माने पृथकीकृत से माने मनोनीत अटंती। तेबे एही जो 144,000 मनोनीत लोक माने सियोनो पर्वत रे मेष शावकंकर सहित अच्छा। तेबे आम मानकर मन को गोटे प्रश्न आसीब जे सियोनो पर्वत कहिले जगत रे ना स्वर्ग रे काहेकि ना स्वर्ग रे मध्य गोटे सियोनो पर्वत रहिछि स्वर्ग रे मध्य गोटे नूतन नगरी पवित्र नगरी जेरुसालम रहिछि पुणी नूतन पृथ्वी नूतन स्वर्ग मध्य रहिछि। तेणु एही जेउ छबिटी आम माने देखु मेष शावक जगतर सियोनो पर्वत उपरे अछन्ति ना से ही स्वर्गीय सियोनो पर्वत रे कारण एवरी पुस्तक जदि आपण माने पढ़िबे एवरी पुस्तक तार 12 पर्वर 22-24 पद जदि आ माने पढ़िबा सेथिरे ए प्रकार लेखा जाए किंतु तुम्हें माने सियोनो पर्वत ओ जीवंत ईश्वरंकर नगर अर्थात स्वर्गीय जेरुसालम असंख्य दूतवाहिनींकर महोत्सव स्वर्ग रे लिखित प्रथम जात मानंकर मंडली अनेक कथा लेखा अछि। तबे एही सियोनो पर्वत मु व्यक्तिगत भाव रे विश्वास करे एहा स्वर्ग रे अछि कारण ईश्वरंकर मेष शावक जेतेबेले जगतर सियोनो पर्वत को आसीबे जिखरिय पुस्तक तार 14 पर्वर 4 पद रे लेखा अछि जे तांकु अभिषेक करा जीव राजपद रे पुणी जेरुसालम रु से शासन करिवे। एहा हेउछि जगतर सियोनो पर्वत बा जीत पर्वत उपरे तांकरि पाद जेतेबेले पड़िब। किंतु एही स्वर्गीय सियोनो पर्वत रे एही 144,000 साधुगण क्लेश को से माने जय करी वर्तमान स्वर्ग रे प्रभु जीशुंक सहित से माने उभा होई अछंती। केड़े आनंदर विषय
যে সাধু মানে যোগ্য গণিত হলে বা সাধু মানুষ যোগ্য গণিত করাগলা সে মেষ শাবকর সহিত ঠিয়া হয়ে পারে। প্রিয় বন্ধু মানে জগতরে যেতবে আমি বাস করু যদি কে বড় লোকর সহিত আমি ঠিয়া হয়ে যাও কিংবা গোটে ফটো নিয়ে যাও আমি সমস্ত দেখাও যে মু জনে রাজনৈতিক নেতাঙ্কর সহিত ঠিয়া হলি আমি গোটে ফটো নিয়েছি। যদি আমি কৌশি গোটে ধার্মিক নেতা মধ্যে গোটে বড় প্রচারকর সহিত ঠিয়া হয়ে ফটো গোটায় নেউ তেবে নিশ্চিত ভাবে আমি তাহা গোটে সম্মানর বিষয়। কিন্তু মোর প্রিয় বন্ধু মানে এই সাধুগণ সেমানে কোন করুচন্তি না মেষ শাবকর সহিত সেমানে উভা হয়েছন্তি সেই সিয়োন পর্বতরে। কেড়ে আশীর্বাদর বিষয় আলোচনা করিবা তার অপর পার্শ্বরে। কিন্তু এই স্থানরে দেখন্তু তাঙ্ক বিষয়ে মু প্রায় সাত আট গোটি বিষয় মু কহিবি প্রথম বিষয় হেলা আমানে চৌদ পর্বর প্রথম পদরে দেখু তৎপরে মু দৃষ্টিপাত কলি আউ দেখ সিয়ন পর্বত উপরে মেষ শাবক আউ যেউমানঙ্ক কপালরে তাহাঙ্কর নাম আউ তাহাঙ্কর পিতাঙ্কর নাম সাধুমানঙ্কর গোটে চিহ্ন কথা এটি প্রকাশ করাগলা। এই যে মনোনীত সাধুমানঙ্কর গোটে চিহ্ন হেলা সেমানঙ্কর কপালরে তাহাঙ্কর নাম অর্থাৎ মেষ শাবকঙ্কর নাম পুনি তাহাঙ্কর পিতাঙ্কর নাম কোন হিছি লেখা যাইছি। প্রভুঙ্কু ধন্যবাদ দেবা কারণ এই কপাল পুনি দক্ষিণ হস্তরে বিভিন্ন চিহ্ন আসিবার সময় উপস্থিত হেলানি বা সেই ক্লেশ সময়রে ভণ্ড খ্রিস্ট ভণ্ড ভাববাদী মানে মধ্য সেমানে কোন করিবে না কপালরে মনুষ্যর সংখ্যাকু ছাপি দেবে। কিন্তু এই মনোনীত লোকমানঙ্কর কপালরে ঈশ্বরঙ্কর নাম পুনি তাঙ্করি পুত্র মেষ শাবকঙ্কর নাম কোন চিহ্ন লিখিত অছি চিহ্নিত অছি। প্রিয় বন্ধু মানে সাধুমানঙ্কর রূপরে সাধুমানঙ্কর গুণরে সাধুমানঙ্কর পরিচয় আজি সেমিতি হেবা দরকার। আজি আমমানঙ্কু দেখিলে কি কেহি কহিবে যে এমানে সাধুমানে যদি সাধুমানে বা ন কহন্তি এমানে খ্রিস্টঙ্কর লোকমানে বলি কেহি কি আমমানঙ্কু চিহ্নি পারিবে। সেমানে কপালরে ঈশ্বরঙ্কর নাম আউ মেষ শাবকঙ্কর নামকু স্থান দেইছন্তি। প্রিয় বন্ধু মানে গোটে মনুষ্যর কপাল যাকু কি ফোর হেড বলি মধ্যে কোয়া যায় তাঙ্কু সেই স্থানকু সমস্তঙ্কর নজর পড়িথায় আউ সেই স্থান মনুষ্যর সর্বোচ্চ স্থান। এর অর্থ হেলা জনে মনুষ্য যেতেবেলে প্রভু পরমেশ্বরঙ্কু তাঙ্ক পুত্রঙ্কু সর্বোচ্চ স্থানরে রখে সে কেতে বড় পাপি হইতিলে মধ্যে সাধু হই পারে। হালেলুয়া। সে সর্বোচ্চ স্থানরে তাঙ্কু রখিছি পুনি এহা মধ্যে প্রাধান্যতা দেবাকু বুঝায় পরমেশ্বরঙ্কু প্রথম স্থান দেবা পুনি আমানে জানু যে সম্মান মধ্যে দেবা। যদি কেহি যদি ফোর হেডরে আও প্রভু পরমেশ্বরঙ্কর নাম লেখিছি তেবে নিশ্চিত ভাবরে সে তাকু সম্মান দেউছ। প্রাধান্যতা দেবা সর্বোচ্চ স্থানরে রখিবা পুনি তাকু সম্মান দেবা। আজি কি আমি প্রভু পরমেশ্বরঙ্কু সেইপরি স্থান দেই পারুছু এইপরি এক সময় যেউ সময়রে কি ভণ্ড খ্রিস্ট ভণ্ড ভাববাদী সেমানে কপালরে তাঙ্ক নাম লেখিবা পাই তাঙ্ক সংখ্যা লেখিবা পাই প্রবর্তাউতিবে কিন্তু 144,000 সাধুগণ সেমানে পরমেশ্বরঙ্কর নামকু লেখিবে। আজি আমমানঙ্কর কপালকু দেখিলে কি কেহি কহিপারিবে এমানে খ্রিস্টীয় পরিবারর লোকমানে বলি। প্রিয় বন্ধুমানে বিশেষ করি অনেক সময়রে আমি দেখু আমর কপাল আমকু খ্রিস্টিয়ান বলি চিহ্নেই পারু নাই আমর হাতরে বন্ধা হইতিবা দৌড়ি আমমানকু চিহ্নেই পারু নাই যে আমমানে খ্রিস্টিয়ান লোক বলি কারণ আজিরো যুব সমাজ আজিরো বড় বড় লোকমানে মধ্য এপরি কি হাতরে সুতা বান্ধি হাতরে চেইন পিন্ধি বিভিন্ন ভাবরে নিজকু এক স্বভাবরে দেখাইবাকু চেষ্টা করন্তি। আউ কপাল কথা কোন কহিবি কহিলে বাধিজীব তথাপি মধ্যে কহিবি কপালিরে যেতেবেলে কি আমমানে সিন্দুর বর্ণর টিকা লগাউছু আমি কি প্রভু পরমেশ্বরঙ্কু তাহা চিহ্ন স্বরূপে দেখাউছু। আজি কি আমি জগতর লোকমানঙ্ক সহিত জগতর স্ত্রীমানঙ্কর সহিত নিজকু মধ্যে সামিল করি দেউনু
କାହିଁକି କ'ଣ ଆବଶ୍ୟକ ରହିଛି ଗିର୍ଜାକୁ ମଧ୍ୟ ଏକ ସୁନ୍ଦର ସିନ୍ଦୁର ବର୍ଣ୍ଣର ଟିକା ଲଗେଇକିରି ମୁଣ୍ଡରେ ଆସିବା ପାଇଁ, ତା ନଥିଲେ କ'ଣ ଆପଣ ସୁନ୍ଦର ଦେଖାଯିବେ ନାହିଁ। ତେବେ ତାକୁ ଦେଖିଲେ କି କେହି କହିବ ଯେ ଏମାନେ ଖ୍ରୀଷ୍ଟିଆନ ଲୋକମାନେ, ଏମାନେ ମୁଣ୍ଡରେ ଟିକିଲି ଦିଅନ୍ତି ନାହିଁ କି ଆଉ କୌଣସି ବିଷୟ ଦିଅନ୍ତି ନାହିଁ ବୋଲି। ପ୍ରିୟ ବନ୍ଧୁମାନେ, ତାହା ଭୁଲ ଅଟେ। କେଉଁଠୁ ଆମେ ଶିଖିଲୁ, କେଉଁ ବାଇବଲରେ ଲେଖା ଅଛି ଯେ ସ୍ତ୍ରୀମାନେ ମୁଣ୍ଡରେ ଟିକିଲି ଦେଇକରି ମଧ୍ୟ ଗିର୍ଜାକୁ ଯିବେ, ବୁଲିବେ, ତା ମଧ୍ୟ ବଡ଼ ବଡ଼ ଟିକିଲି? ଲଜ୍ଜାର ବିଷୟ, ତାହା ଠିକ୍ ନୁହେଁ। ଏଇଠି ଦେଖନ୍ତୁ ଯେ କପାଳରେ ଈଶ୍ୱରଙ୍କର ନାମ ଆଉ ମେଷଶାବକଙ୍କର ନାମ ସେଥିରେ ଲେଖା ଅଛି। ମୋ କଥା ଟିକେ କଠୋର ଲାଗିପାରେ, କିନ୍ତୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଏହା ଈଶ୍ୱରଙ୍କର ବାକ୍ୟ ଅଟେ। ପ୍ରିୟ ବନ୍ଧୁମାନେ, ଏହି 144,000 ଲୋକ ଯେତେବେଳେ ଈଶ୍ୱରଙ୍କର ନାମ କପାଳରେ ନେଲେ, ତାଙ୍କ ପାଇଁ ବଡ଼ ସହଜ ନଥିଲା। କାରଣ ଆମେ 13 ଦେଖୁ, କପାଳରେ ଯଦି ମନୁଷ୍ୟର ସଂଖ୍ୟା ନଥିବ, କିଣା ବିକା ହେବ ନାହିଁ, ତାହାକୁ କୌଣସି ବିଷୟରେ ସେମାନେ ସାହାଯ୍ୟ କରିବେ ନାହିଁ। ସେ କିଛି କିଣିପାରିବ ନାହିଁ, କିଛି ବିକ୍ରି କରିପାରିବ ନାହିଁ, ତାକୁ କିଏ କିଛି ଲୋନ୍ ଦେବେ ନାହିଁ କି କିଛି ସାହାଯ୍ୟ କରିପାରିବେ ନାହିଁ, କି ହସ୍ପିଟାଲରେ ମଧ୍ୟ ଆଡମିଟ୍ କରିବା ପାଇଁ ହେଲେ ତାକୁ କପାଳରେ ସେ ସଂଖ୍ୟାର ଆବଶ୍ୟକ ରହିଛି। ସେପରି ବିଷୟ ସବୁକୁ ସେମାନେ ଅତିକ୍ରମ କରି ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ମେଷଶାବକଙ୍କର ସହିତ ଠିଆ ହେବାର ସୁଯୋଗ ପାଇଛନ୍ତି। ହାଲେଲୁୟା। ଦ୍ୱିତୀୟ ବିଷୟ, ସେ ସାଧୁମାନଙ୍କର ଗୁଣ ବିଷୟରେ ଆମେ ଏହି ସ୍ଥାନରେ ଦେଖୁ ଯେ ସେମାନେ ତାହାଙ୍କର ସହିତ ଦଣ୍ଡାୟମାନ ହେଉଛନ୍ତି। ଏକ ପଦରେ ତାହାଙ୍କର ସହିତ ଦଣ୍ଡାୟମାନ ହେଉଛନ୍ତି। ଈଶ୍ୱରଙ୍କର ଇଚ୍ଛାରେ ତିନି ପ୍ରକାର ସମ୍ମିଳନ ବିଷୟ ଲେଖାଯାଏ ବା ତିନି ପ୍ରକାର ସମ୍ମିଳନ ବିଷୟ କୁହାଯାଏ। କ'ଣ ତିନି ପ୍ରକାର ସମ୍ମିଳନ? ପ୍ରଥମ ସମ୍ମିଳନ ହେଲା ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର, ତ୍ରିତ୍ୱ ପରମେଶ୍ୱରଙ୍କର ସମ୍ମିଳନ, ଯାହାକୁ କି କେହି ବିଚ୍ଛେଦ କରିପାରିବେ ନାହିଁ, ତାହା ବିଶୁଦ୍ଧ ପବିତ୍ର ଏବଂ ତାହା ଭଗ୍ନ କରିହେବ ନାହିଁ। ଏପରି ଏକ ସମ୍ମିଳନ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଅଛି। ଦ୍ୱିତୀୟ ସମ୍ମିଳନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ମଧ୍ୟରେ ମନୁଷ୍ୟର ପ୍ରକୃତି, ଐଶ୍ୱରୀୟ ପ୍ରକୃତିର ସମ୍ମିଳନ, ତାହା ହେଉଛି ଏକ ଏପ୍ରକାର ଏକ ସମ୍ମିଳନ ଯାହାକି ମନୁଷ୍ୟର ଚିନ୍ତାର ବାହାରେ। ସେ 100% ମନୁଷ୍ୟ ଥିଲେ, ସେ 100% ପ୍ରଭୁ ଥିଲେ, ଯାହାକି ଅନ୍ୟମାନଙ୍କ ଜୀବନରେ ବା କାହାର ଜୀବନରେ ସମ୍ଭବ ହେଇପାରେ ନାହିଁ। ତାହା ହେଲା ଦ୍ୱିତୀୟ ସମ୍ମିଳନ। ତୃତୀୟ ସମ୍ମିଳନ ହେଲା ଖ୍ରୀଷ୍ଟ ଏବଂ ତାଙ୍କର ମନୋନୀତ ମଣ୍ଡଳୀ, ମଣ୍ଡଳୀର ମସ୍ତକ ଆଉ ଶରୀରର ସମ୍ମିଳନ, ଯାହାକି ଏହି ସ୍ଥାନରେ ଆମମାନେ ଦେଖୁ। ଖ୍ରୀଷ୍ଟଙ୍କର ମଣ୍ଡଳୀ, ମଣ୍ଡଳୀର ମସ୍ତକ ଯେ ଖ୍ରୀଷ୍ଟ, ଆଉ ତାଙ୍କରି ଶରୀର ମଧ୍ୟରେ ଯେଉଁ ରହସ୍ୟପୂର୍ଣ୍ଣର ସମ୍ମିଳନ ରହିଅଛି, ତାହା ଏହି ସ୍ଥାନରେ ଆମମାନେ ଦେଖୁଅଛୁ। ସେମାନେ ମେଷଶାବକଙ୍କ ସହିତ ଠିଆ ହେଇପାରିଛନ୍ତି। ଏହାର ଅର୍ଥ ମଧ୍ୟ ମନୁଷ୍ୟ ସହିତ ମନୁଷ୍ୟର ସମ୍ମିଳନ, ମନୁଷ୍ୟ ସହିତ ମନୁଷ୍ୟର ସମ୍ମିଳନ। 144,000 ମନୁଷ୍ୟ ସେଦିନ ଏକ ମନୁଷ୍ୟ ପରି ଠିଆ ହେଇଛନ୍ତି। ତାହା ସମ୍ଭବ ହେବ ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଏବଂ ତାଙ୍କଠାରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମଣ୍ଡଳୀରେ ଯୋଗ ଦେଇଛନ୍ତି, ମଣ୍ଡଳୀ ସହିତ ମନୁଷ୍ୟ, ମନୁଷ୍ୟ ସହିତ ସମ୍ମିଳନ ଦେଖାଯିବ। ପ୍ରିୟ ବନ୍ଧୁମାନେ, ଏହାର ଅର୍ଥ ମଧ୍ୟ ଆଉ ଗୋଟିଏ ଅର୍ଥ କହିବି ଯେ ଯେତେବେଳେ ଆମମାନେ ମେଷଶାବକଙ୍କର ସହିତ ଠିଆ ହେବାର ସୁଯୋଗ ପାଉ, ମନୁଷ୍ୟମାନଙ୍କର ସହିତ ସହଭାଗିତା ମଧ୍ୟକୁ ଆସୁ, ଏହା ଆମମାନଙ୍କୁ ଏହି ଭରସା ଦିଏ ଯେ ଜଗତରେ ଆମମାନେ ଏକାକୀ ନହୁ, କାରଣ ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି, ମଣ୍ଡଳୀ ଆମମାନଙ୍କର ସହିତ ଅଛନ୍ତି। ତେବେ ତୃତୀୟ ବିଷୟ ଆମମାନେ ଦେଖିବା ସେହି 14 2 ପଦରେ, ପୁଣି ମୁଁ ସ୍ୱର୍ଗରୁ ବହୁ ଜଳ କଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି ତାହା ବୀଣାବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି। ସ୍ୱର୍ଗରୁ ଗୋଟିଏ ସ୍ୱର ଶୁଣିବା, ଏହା ପ୍ରକାଶିତ ପୁସ୍ତକରେ ପ୍ରଥମ ନୁହେଁ, କାରଣ ଆପଣମାନେ 10 ମଧ୍ୟ ଦେଖିବେ ପ୍ରେରିତ ଜହନ କହୁଛନ୍ତି ସ୍ୱର୍ଗରୁ ଗୋଟିଏ ସ୍ୱର ମୁଁ ଶୁଣିଲି। 14 ଦେଖିବେ ସେହି ସ୍ୱରଟିଏ ଶୁଣିବା କଥା। 18 ଦେଖିବେ ଯେ ସେ ଗୋଟିଏ ସ୍ୱର୍ଗରୁ ଗୋଟିଏ ସ୍ୱର ଶୁଣିଲେ। ତେବେ ଏହି ସ୍ୱର, ଏ ପ୍ରକାର ଏକ ସ୍ୱର
ଯାହାକି ଏଥିରେ ପ୍ରକାଶ କରାଯାଉଛି ମହାଜଳ କଲ୍ଲଳର ଶବ୍ଦ ତୁଲ୍ୟ। ପ୍ରକାଶିତ ପୁସ୍ତକ ଯଦି ଏକ ପର୍ବର ପନ୍ଦର ପଦକୁ ଆମମାନେ ଯିବା ସେହି ଶବ୍ଦ କଥା ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଏ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାଜଳ କଲ୍ଲଳର ସଦୃଶ। ତେବେ ଏହି ସ୍ଥାନରେ କେବଳ ମହାଜଳ କଲ୍ଲଳର ଶବ୍ଦ ମାତ୍ର ନାହିଁ କିନ୍ତୁ ଆଉ କ'ଣ ଅଛି, ବୀଣା ବାଦ୍ୟକାରୀର ବୀଣାର ଶବ୍ଦ ବୋଲି ମଧ୍ୟ ଗୋଟେ ବିଷୟ ଅଛି। ତେବେ ଏହି ସ୍ଥାନରେ ଯେଉଁ ସ୍ୱର ସେ ଶୁଣୁଛନ୍ତି ତାହା ଟିକେ ଅଲଗା ସ୍ୱର। କ'ଣ ସେ ସ୍ୱର ନା ଈଶ୍ୱରଙ୍କର ସେହି ମହାଜଳ ମହାଜଳ କଲ୍ଲଳ ଶବ୍ଦ ତୁଲ୍ୟ ଗୋଟାଏ ସ୍ୱର ସହିତ ସେ ଶୁଣୁଛନ୍ତି ବୀଣା ବାଦ୍ୟକାରୀଙ୍କର ବୀଣାର ଶବ୍ଦ। କ'ଣ ସେହି ବୀଣା ବାଦ୍ୟକାରୀଙ୍କର ବୀଣାର ଶବ୍ଦ, ଯାହାକି ଆପଣମାନେ ଦେଖିବେ ଯେ ଚାରି ପର୍ବରେ ପୁଣି ପାଞ୍ଚ ପଦରେ ସାତ ପଦରେ ପୁଣି ପାଞ୍ଚ ପର୍ବର ଆଠ ପଦରେ ଯଦି ଆପଣ ଦେଖିବେ ପ୍ରକାଶିତ ପୁସ୍ତକ ପାଞ୍ଚ ଅଧ୍ୟାୟ ତାର ଆଠ ପଦ ଯଦି ଦେଖିବେ ସେଥିରେ ଲେଖା ଅଛି, ସେ ପୁସ୍ତକ ନିଅନ୍ତେ ସେହି ଚାରି ପ୍ରାଣୀ ଓ ଚବିଶ ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ପଡ଼ିଲେ, ସେମାନଙ୍କ ପ୍ରତ୍ୟେକର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ସ୍ୱରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। ତେବେ ଏହି ବୀଣା ବାଦ୍ୟକାରୀମାନେ କିଏ, କାହାର ହସ୍ତରେ ବୀଣା ନା ଆମମାନେ ଦେଖୁ ଚାରି ପ୍ରାଣୀ ଓ ଚବିଶ ପ୍ରାଚୀନ, ଯେଉଁମାନେ କି ବୀଣା ବାଦ୍ୟ କରି ମଧ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରି ପ୍ରଶଂସା କରୁଅଛନ୍ତି। ତେବେ ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ମେଷ ଶାବକଙ୍କର ସହିତ ଏହି ଏକ ଲକ୍ଷ ଚଉରାଳିଶ ସହସ୍ର ସାଧୁଗଣ ଠିଆ ହେଲେ ସ୍ୱର୍ଗରେ ପ୍ରଶଂସା ଗୌରବ ଆଉ ସଂକୀର୍ତ୍ତନ ଆରମ୍ଭ ହେଲା। ଆଉ ଏହି ବୀଣା ବାଦ୍ୟ ଶବ୍ଦକାରୀ ବା ବୀଣା ଶବ୍ଦକାରୀ ଶବ୍ଦ ଯାହା ଆମେ ଦେଖୁ, ଏହା ସାଧୁମାନଙ୍କର ସ୍ୱର, ଏହା ପ୍ରାଚୀନମାନଙ୍କର ସ୍ୱର, ଏହା ସେହି ଚାରି ପ୍ରାଣୀର ସ୍ୱର। ଈଶ୍ୱରଙ୍କର ସହିତ ଏକା ସାଙ୍ଗରେ ସେମାନେ ସ୍ୱର୍ଗରେ କ'ଣ କରୁଛନ୍ତି, ପ୍ରଶଂସା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ବୀଣା ଶବ୍ଦଟି ପୁରାତନ ନିୟମରେ ପ୍ରାୟ ଚାଳିଶ ଥର ବ୍ୟବହାର କରାଯାଇଛି। ବୀଣା ଶବ୍ଦଟି ପୁରାତନ ନିୟମରେ ପ୍ରାୟ ଚାଳିଶ ଥର ବ୍ୟବହାର କରାଯାଇଛି। ଇସ୍ରାଏଲ ଲୋକମାନେ ଏହି ବୀଣାକୁ ବ୍ୟବହାର କରୁଥିଲେ ଯେତେବେଳେ ସେମାନେ ଯୁଦ୍ଧରେ ଜୟଲାଭ କରୁଥିଲେ, ଯେତେବେଳେ ସେମାନଙ୍କ ମଧ୍ୟରେ ଆନନ୍ଦ ମହୋତ୍ସବ ଦେଖାଯାଉଥିଲା। କିନ୍ତୁ ବାବିଲୋନକୁ ଯେତେବେଳେ ସେମାନେ ବନ୍ଦୀ ହୋଇଗଲେ, ବାକ୍ୟରେ ଲେଖାହେଉଛି ସେମାନଙ୍କର ବୀଣାକୁ ସେମାନେ ଟଙ୍ଗେଇ ଦେଇଥିଲେ, ସେମାନଙ୍କର ବୀଣାକୁ ସେମାନେ ଟଙ୍ଗେଇ ଦେଇଥିଲେ, ଆଉ ସେମାନେ ବୀଣା ବଜାଉନଥିଲେ କାରଣ ବନ୍ଦୀ ଅବସ୍ଥାରେ ସେମାନେ ଥିଲେ। ଜଣେ ପାପର ବନ୍ଧନରେ ଯେତେବେଳେ ରହେ, ତା ଜୀବନରେ ଆନନ୍ଦ ନାହିଁ, ତା ଜୀବନରେ ପ୍ରଶଂସା ନାହିଁ, ତା ଜୀବନରେ ଗୌରବ କରିବାର ଆଉ ସ୍ୱାଦ ସେ ଜାଣିନାହିଁ। କିନ୍ତୁ ଯେତେବେଳେ ଜଣେ ଉଦ୍ଧାର ପାଏ, ସାଧୁଗଣ ସେମାନେ କ'ଣ କରନ୍ତି ନା ବୀଣାର ଶବ୍ଦ ତୁଲ୍ୟ ସେମାନଙ୍କର ପ୍ରଶଂସା ଆଉ ଗୌରବ ପରମେଶ୍ୱରଙ୍କର ପାଦ ତଳେ ସେମାନେ ଦିଅନ୍ତି। ଅତି ଆଶ୍ଚର୍ଯ୍ୟର ବିଷୟ ଯେ ଆମମାନଙ୍କର ସଦାପ୍ରଭୁ ଅନ୍ୟ ଦେବଦେବୀମାନଙ୍କ ପରି ହିଂସ୍ରକ ନିଷ୍ଠୁର କଠୋର ପ୍ରଭୁ ନୁହନ୍ତି, କିନ୍ତୁ ସେ ଆମମାନଙ୍କର ଅତି ଆନନ୍ଦଦାୟକ ପରମେଶ୍ୱର। ସବୁବେଳେ ତାଙ୍କରି ଲୋକମାନଙ୍କୁ ମଧ୍ୟ ଆନନ୍ଦରେ ଉତ୍ସବରେ ରଖିବା ପାଇଁ ଚାହାନ୍ତି। ତେବେ ଆମମାନେ ଚତୁର୍ଥ ବିଷୟ ଦେଖିବା, ଯାହାକି ତିନି ପଦରେ ଆମମାନେ ଦେଖୁ ଚତୁର୍ଥ ବିଷୟ, ସେମାନେ ଅର୍ଥାତ୍ ସାଧୁଗଣ ସିଂହାସନ ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କର ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କୃତ ସେହି ଏକ ଲକ୍ଷ ଚଉରାଳିଶ ସହସ୍ର ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ, ସେହି ଗୀତ ଆଉ କେହି ଶିଖିପାରିଲେ ନାହିଁ। ସିଂହାସନର ଚାରି ପ୍ରାଣୀ ପ୍ରାଚୀନମାନଙ୍କର ସମ୍ମୁଖରେ ସେମାନେ ଗୋଟିଏ ନୂତନ ଗୀତ ଗାନ କରୁଛନ୍ତି। ନୂତନ ଗୀତ ବିଷୟରେ ଆମମାନେ ଗୀତ ସଂହିତା ତାର ଚାଳିଶ ଅଧ୍ୟାୟରେ ଦୁଇ ଏବଂ ତିନି ପଦରେ ପଢ଼ିଥାଉ। କ'ଣ ବୋଲି ନା, ପ୍ରଭୁ ଆମମାନଙ୍କୁ ଦହଲା କାଦୁଅରୁ ଉଠାଇଲେ, ପୁଣି ଆମମାନଙ୍କର ପାଦକୁ ଚଟାଣରେ ରଖିଲେ,
ପୁଣି ଆମମାନଙ୍କର ମୁଖରେ ଗୋଟିଏ ନୂତନ ଗୀତ ଦେଲେ ବୋଲି ବାକ୍ୟରେ ଲେଖା ଅଛି। ପ୍ରିୟ ବନ୍ଧୁମାନେ, ମନ ଫେରଣରେ ପବିତ୍ରତା ମଧ୍ୟକୁ ପ୍ରବେଶ କରିବାରେ ଜଣେ ବିଶ୍ୱାସୀର ଜୀବନରେ ଏହି ଆନନ୍ଦର ସହିତ ନୂତନ ଗୀତ ଆସିବ। ଏଫିସିଓ ପୁସ୍ତକ ତାର 5 ଅଧ୍ୟାୟର ଯଦି 18 ଏବଂ 19 ପଦ ଆପଣମାନେ ପଢ଼ିବେ, ପବିତ୍ର ଆତ୍ମାରେ ଜଣେ ଯେତେବେଳେ ପରିପୂର୍ଣ୍ଣ ହେବ, ସେ ନୂତନ ଗୀତ ଗାନ କରିବ, ନୂତନ ଭାବରେ ପ୍ରଭୁଙ୍କର ପ୍ରଶଂସା କରିବ। ସେହି କଥା ପ୍ରେରିତ ପାଉଲ ମଧ୍ୟ କହନ୍ତି। ତେବେ ଏହି ସାଧୁଗଣ ଯେତେବେଳେ ସେମାନେ ଉଦ୍ଧାର ପାଇ, କ୍ଲେଶ ମଧ୍ୟରୁ ଉଦ୍ଧାର ପାଇ ମେଷଶାବକଙ୍କ ସହିତ ଠିଆ ହେବାର ସୁଯୋଗ ପାଇଲେ, ସିଂହାସନ ସମ୍ମୁଖରେ ସେମାନେ ଏକ ନୂତନ ଗୀତ ଗାନ କରୁଅଛନ୍ତି। ପ୍ରିୟ ବନ୍ଧୁମାନେ, ବାସ୍ତବରେ ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ। ଜଗତରେ ମଧ୍ୟ ଆନନ୍ଦର ବିଷୟ ଲୁକ ପୁସ୍ତକ ତାର 15 ପର୍ବରେ ଲେଖା ଅଛି। ଜଣେ ମନୁଷ୍ୟ ଯେତେବେଳେ ତାର 100 ମେଣ୍ଢା ମଧ୍ୟରୁ ଗୋଟାଏ ମେଣ୍ଢାକୁ ହଜିଗଲା, ସେହି ମେଣ୍ଢାକୁ ଖୋଜି ଖୋଜି ଆଣିଲା ପରେ ଅନେଶ୍ୱତ ମେଣ୍ଢାକୁ ଯାହା ଛାଡ଼ି ଯାଇଥିଲା, ସେ ତାର ପଡ଼ୋଶୀମାନଙ୍କୁ ଡାକି କହୁଛି, ଆସ ମୋ ସହିତ ଆନନ୍ଦ କର, କାରଣ ହଜି ଯାଇଥିବା ମେଣ୍ଢାଟି ମୁଁ ପାଇଛି। ସେହି ସ୍ତ୍ରୀ ଲୋକ ଯେତେବେଳେ କି ଗୋଟାଏ ମୁଦ୍ରା ପାଇଁ ଆଉ ସେ ଖୋଜିଲା, ଚେଷ୍ଟା କଲା, ଯେତେବେଳେ ସେ ତାକୁ ପାଇଲା, ସେ ଆନନ୍ଦ କରୁଅଛି। ହଜି ଯାଇଥିବା ପୁତ୍ର, ମୃତ ହୋଇଯାଇଥିବା ପୁତ୍ର, ଯେତେବେଳେ ସେ ଫେରୁଛନ୍ତି, ସେତେବେଳେ ପିତା କହୁଛନ୍ତି, ତୁମେ ଉତ୍ତମ ଲୁଗା ଦିଅ, ମୁଦି ଦିଅ, ପୁଣି ପାଦୁକା ଦିଅ, ପୁଣି ଉତ୍ତମ ବାଛୁରୀଟିଏ ଆଣି ତାକୁ ବଦ୍ଧ କର, କାରଣ ଆମମାନେ ଉତ୍ସବ କରିବା। ପ୍ରିୟ ବନ୍ଧୁମାନେ, ଜଣେ ପାପୀ ଯେତେବେଳେ ମନ ଫେରଣ କରେ, ସ୍ୱର୍ଗରେ କେତେ ଆନନ୍ଦ ହୁଏ। 144,000 ଲୋକ ଯେତେବେଳେ ସେହି ସ୍ୱର୍ଗରେ ପ୍ରବେଶ କରିଛନ୍ତି, ସେ ସ୍ୱର୍ଗରେ ବର୍ତ୍ତମାନ କ'ଣ ହେଉଛି ନା, ଆନନ୍ଦ ଉତ୍ସବର ଏକ ପ୍ରଶଂସାର ସମୟ ମଧ୍ୟରେ ସେମାନେ ଅଛନ୍ତି। ତାଙ୍କର ଗୀତର ଶବ୍ଦଗୁଡ଼ାକ ଏଥିରେ ଲେଖାଯାଇ ନାହିଁ, କେଉଁ ଗୀତ ସେମାନେ ଗାଇଲେ ଲେଖାଯାଇ ନାହିଁ, କିନ୍ତୁ ଆମେ କହିପାରିବା ସେମାନେ ଉଦ୍ଧାର ପ୍ରାପ୍ତ ହୋଇଥିବାରୁ ଉଦ୍ଧାରର ଗୀତ ସେମାନେ ଗାନ କରୁଛନ୍ତି। କ'ଣ ସେ ଉଦ୍ଧାରର ଗୀତ? ଭଣ୍ଡ ଖ୍ରୀଷ୍ଟ ଆସିଲେ, ଭଣ୍ଡ ଭାବବାଦୀ ଆସିଲେ, ପାତାଳ କୁଣ୍ଡରୁ ପଙ୍ଗପାଳ ସବୁ ଆସିଲେ, ପୁଣି ବିଭିନ୍ନ ପ୍ରକାର ଆଉ କ୍ଲେଶ ସୈତାନ ଯେପରିକି ଜଗତକୁ ପ୍ରେରଣ କଲା, ଏହି ଭଣ୍ଡ ଭାବବାଦୀର, ଭଣ୍ଡ ଖ୍ରୀଷ୍ଟଙ୍କର ଯେଉଁ ତାଡ଼ନା ତାଙ୍କ ଉପରେ ଲାଗି ରହିଲା, ଏ ସମସ୍ତ ମଧ୍ୟରୁ ଯେତେବେଳେ ସେମାନେ ଉଦ୍ଧାର ପାଇଲେ, ନିଶ୍ଚିତ ଭାବରେ ସେମାନେ ଏକ ନୂତନ ଗୀତ, ଉଦ୍ଧାରର ଗୀତ କ'ଣ କରୁଛନ୍ତି, ଗାନ କରୁଅଛନ୍ତି। ସେମାନେ ଉଦ୍ଧାରର ଗୀତ ଗାନ କରୁଅଛନ୍ତି। କିନ୍ତୁ ଗୋଟେ ଅତି ସୁନ୍ଦର ବିଷୟ ଏଥିରେ ଲେଖା ଅଛି, ଏହି ଗୀତ ସେମାନେ ଗାନ କରୁଛନ୍ତି ଯାହାକି ଅନ୍ୟମାନେ କେହି ଶିଖିପାରୁନାହାନ୍ତି। ଅନ୍ୟମାନେ କେହି ଶିଖିପାରୁନାହାନ୍ତି, ଏହାର ଅର୍ଥ କ'ଣ? ଅନ୍ୟମାନେ ଶିଖିପାରୁନାହାନ୍ତି। ପ୍ରିୟ ବନ୍ଧୁମାନେ, ଯେ ଉଦ୍ଧାର ପାଇଛି ସେ ଉଦ୍ଧାରର ଗୀତ ଗାଇପାରିବ। ଆଜି ଅନେକ ଗାୟକ ଗାୟିକାମାନେ ଅଛନ୍ତି, ଅନେକ ଗୀତକୁ ସେମାନେ ଶିଖି ଦିଅନ୍ତି, କିନ୍ତୁ ଈଶ୍ୱରଙ୍କର ପ୍ରଶଂସା କରୁଥିବା, ହୃଦୟ ମଧ୍ୟରୁ ଆସୁଥିବା ଗୀତ ସେ ହିଁ ଗାଇପାରିବ ଯିଏକି ନିଜେ ଉଦ୍ଧାର ପାଇଅଛି। ସ୍ୱର୍ଗୀୟ ଦୂତମାନେ ଉଦ୍ଧାରର ଅନୁଭୂତି ତାଙ୍କ ପାଖରେ ନଥିଲା, ସେହି ସ୍ୱର୍ଗୀୟ 4 ପ୍ରାଣୀମାନେ ସେମାନଙ୍କଠାରେ ସ୍ୱର୍ଗୀୟ ଦୂତମାନେ ହେଲେ ମଧ୍ୟ, କିରୁବ ସରାଫ ହେଲେ ମଧ୍ୟ, ସେମାନଙ୍କଠାରେ ପାପରୁ ଉଦ୍ଧାର ପାଇବାର ଅନୁଭୂତି, ମେଷଶାବକଙ୍କ ରକ୍ତରେ କ୍ରୀତ ହୋଇଥିବା, ଧୌତ ହୋଇଥିବା ଅନୁଭୂତି ସେମାନଙ୍କର ନଥିଲା, ତେଣୁ ସେମାନେ ଏହି ଗୀତକୁ ଶିଖିପାରିଲେ ନାହିଁ। କିନ୍ତୁ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହୋଇଥିଲେ, ଏହି ସାଧୁଗଣ ଏକ ସ୍ୱରରେ ସେମାନେ ଏହି ନୂତନ ଗୀତକୁ ଗାନ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଭାବନ୍ତୁ ନାହିଁ, କେବଳ 144,000 ଲୋକ ସେମାନେ ସେହି ଗୀତକୁ ଗାଇବେ, ଅନ୍ୟ ସାଧୁମାନେ ଗାଇପାରିବେ ନାହିଁ, ନା, ସେହି ଗୀତଟି ସମସ୍ତ ସାଧୁମାନଙ୍କ ନିମନ୍ତେ ପ୍ରସ୍ତୁତ ହୋଇଅଛି। ତେବେ ଆମମାନେ ଦେଖୁ ଯେ ଏପରି ଏକ ନୂତନ ଗୀତ ଯେଉଁ ଗୀତ କି ଅନ୍ୟମାନେ ଶିଖିପାରୁ ନାହାନ୍ତି। ଏହି ସମସ୍ତ ପୋଜିସନ, ଏହି ସମସ୍ତ କ୍ଷମତା, ଏହି ସମସ୍ତ ଅଧିକାର ସୁଯୋଗ କାହାକୁ ମିଳୁଛି, ତାହା 4 ଏବଂ 5 ଯଦି ଆପଣମାନେ ଦେଖିବେ, ଏହି ସାଧୁମାନଙ୍କ ବିଷୟରେ ପବିତ୍ର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଗଲା ଯେ ଏହି
144,000 ସାଧୁଗଣର ଯୋଗ୍ୟତା ବିଷୟରେ 4 ଏବଂ 5 ପଦରେ ଲେଖାଗଲା। ଆମେ ଦେଖିବା 4 ପଦରେ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କୃତ ହୋଇଅଛନ୍ତି। ପଞ୍ଚମ ବିଷୟ ଆମେ ଏହି ସ୍ଥାନରେ ଦେଖୁ, ସାଧୁମାନଙ୍କର ପବିତ୍ରତା ବିଷୟରେ। ଏଥିରେ ଲେଖାଗଲା ଯେ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ। ଅନେକ ଅନେକ ପ୍ରକାର ମତ ଦିଅନ୍ତି ଯେ ଏହି 144,000 ଲୋକ ସେମାନେ ବିବାହିତ ହୋଇନଥିଲେ, ସେମାନେ ଆଉ ଅବିବାହିତ ଜୀବନ କାଟୁଥିଲେ, କାରଣ ସେମାନେ ଅପବିତ୍ର ହୋଇନଥିଲେ ବୋଲି। କିନ୍ତୁ ତାହା ନୁହେଁ। ସ୍ତ୍ରୀ ସଂସର୍ଗ ଅର୍ଥାତ୍ ବୈବାହିକ ଜୀବନର ସ୍ତ୍ରୀ ପୁରୁଷର ସମ୍ପର୍କ ଅପବିତ୍ର ନୁହେଁ କି ତାହା ଅଶୁଚି ନୁହେଁ। ଯଦି ତାହା ଅଶୁଚି ବା ଅପବିତ୍ର ହୁଅନ୍ତା, ତେବେ ପ୍ରଭୁ ପରମେଶ୍ୱର କେବଳ ଆଦମଙ୍କୁ ରଖିଥାନ୍ତେ, ହବାଙ୍କୁ ତାଙ୍କ ନିମନ୍ତେ ପ୍ରସ୍ତୁତ କରିନଥାନ୍ତେ। ପରିବାର ଗଠନ କରିଛନ୍ତି ପରମେଶ୍ୱର, ତେଣୁ ପରିବାରର ବୈବାହିକ ଜୀବନର ସ୍ତ୍ରୀ ଏବଂ ପୁରୁଷର ସମ୍ପର୍କ ତାହା ଅନୈତିକତା କିମ୍ବା ଅପବିତ୍ର କିମ୍ବା ଅଶୁଚି ନୁହେଁ। ତେବେ ଏଇ ଏହି ସ୍ଥାନରେ ଯେଉଁ କଳୁଷିତ ଶବ୍ଦଟି ବ୍ୟବହାର କରାଗଲା, ଏହି କଳୁଷିତ ଶବ୍ଦର ଅର୍ଥ ହେଲା ଯେ ଏହା ଏକ ଅପବିତ୍ରତାକୁ ବା ଏହା ଏକ କଳଙ୍କିତ ଜୀବନକୁ ଅନୈତିକତାର ଜୀବନକୁ ବୁଝାଏ, ଯାହାକି ଏହି 144,000 ଲୋକ ସେମାନଙ୍କର ଜୀବନରେ କଳଙ୍କ ନଥିଲା ବା ସେମାନଙ୍କର ଜୀବନରେ ଦାଗ ନଥିଲା ବା ସେମାନଙ୍କର ଜୀବନରେ ଅନୈତିକତା ନଥିଲା। ତେବେ ଏହାର ଅର୍ଥ ମଧ୍ୟ ଏ ପ୍ରକାର ହୁଏ ଯେ ସ୍ତ୍ରୀ ସଂସର୍ଗର ପାପ କାହାକୁ କଳୁଷିତ କରେ ନାହିଁ, କିନ୍ତୁ ବୈବାହିକ ଜୀବନର ବାହାରେ ଯଦି ଜଣେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖେ, ତେବେ ତାହା ଅନୈତିକତାକୁ ବୁଝାଏ। ତେବେ ଏହି ସ୍ଥାନରେ ଯାହା 144,000 ସାଧୁଗଣଙ୍କ ବିଷୟରେ ଯେଉଁ କଳୁଷିତ ବିଷୟ ଲେଖାଗଲା, ତାହା ଶାରୀରିକ କଳୁଷିତତା ନୁହେଁ, କିନ୍ତୁ ତାହା ଆତ୍ମିକ କଳୁଷିତତାକୁ ବୁଝାଏ। କାହିଁକି ବାକ୍ୟରେ ଆପଣମାନେ ଦେଖିବେ ପ୍ରତିମା ପୂଜାକୁ ବେଶ୍ୟାଗମନ ସହିତ ତୁଳନା କରାଗଲା। ଯେଉଁମାନେ ପ୍ରତିମା ପୂଜା କରୁଥିଲେ ସେମାନଙ୍କୁ ପ୍ରଭୁ ବେଶ୍ୟାଗମନ ସହିତ ତୁଳନା କଲେ, ତାହା ହେଉଛି ଆତ୍ମିକ କଳୁଷତା। ତେବେ ଏହି ସ୍ଥାନରେ ମଧ୍ୟ ସେହି ସମୟ ଏମିତି ଥିଲା ଯେ ଭଣ୍ଡ ଖ୍ରୀଷ୍ଟଙ୍କର ପ୍ରତିମାକୁ ଭଣ୍ଡ ଭାବବାଦୀ ସମସ୍ତଙ୍କୁ ପ୍ରଣାମ କରିବାକୁ ଚେଷ୍ଟା କରିବ ବୋଲି ପ୍ରକାଶିତ ପୁସ୍ତକ ତାର 13 ଲେଖା ଅଛି। ତେବେ ଏହି ସ୍ଥାନରେ ଏହା ଶାରୀରିକ କଳୁଷିତତା ନୁହେଁ, କିନ୍ତୁ ଆତ୍ମିକ କଳୁଷିତତାକୁ ବୁଝାଏ ଯେ ସେମାନେ ପ୍ରତିମା ପୂଜା କରିନଥିଲେ। ସେମାନଙ୍କର ଜୀବନ ପଛେ ଚାଲିଗଲେ ଚାଲିଯାଉ, କିନ୍ତୁ ଏହି ଭଣ୍ଡ ଖ୍ରୀଷ୍ଟଙ୍କର ପ୍ରତିମାକୁ ସେମାନେ ପ୍ରଣାମ କରିନଥିଲେ। ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଏହି ପ୍ରକାର ଏକ ଜଗତ ମଧ୍ୟରେ ଅଛୁ। ବିଭିନ୍ନ ରୂପରେ ପ୍ରତିମା ଆମମାନଙ୍କର ସମ୍ମୁଖକୁ ଆସିଲା ବେଳେ ଆମେ ତାଙ୍କୁ କମ୍ପ୍ରମାଇଜ୍ କରୁଛୁ। ଆମମାନଙ୍କର ଜୀବନରେ କଳୁଷିତତା ଦେଖାଯାଉଛି, କାରଣ ଆମମାନେ ବିଭିନ୍ନ ବିଷୟ ସହିତ ସାଲିସ୍ କରି ଚାଲିଛୁ ନା। ଏକ ଖ୍ରୀଷ୍ଟ ବିଶ୍ୱାସୀ ନିଷ୍ଠାର ସହିତ ଈଶ୍ୱରଙ୍କ ନିମନ୍ତେ ଠିଆ ହେବାର ଆବଶ୍ୟକ ରହିଛି ସବୁ ବିଷୟରେ, କେବଳ ଶିକ୍ଷା ଦେବା ବିଷୟରେ ନୁହଁ, କିନ୍ତୁ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମମାନେ ନିଷ୍ଠାର ସହିତ ପ୍ରତିଟି ବିଷୟ ପ୍ରତି ଯେପରି ତତ୍ପର ହେବା, ସେହି କଥାଟି ଏହି ସ୍ଥାନରେ ଆମମାନେ ଦେଖୁ। ଏହି ପବିତ୍ରତାକୁ ମଧ୍ୟ କୁମାରୀତ୍ୱକୁ ବୁଝାଏ। କ'ଣ ସେ କୁମାରୀତ୍ୱ? କାରଣ ଦ୍ୱିତୀୟ କରନ୍ତିୟ ତାର 11 ଅଧ୍ୟାୟରେ ଯେତେବେଳେ ଆମମାନେ ଚିନ୍ତା କରୁ, ପ୍ରେରିତ ପାଉଲ ମଧ୍ୟ ମଣ୍ଡଳୀକୁ କହିଲେ, ମୁଁ ସେଇ ଉଦ୍ୟୋଗରେ ଉଦ୍ୟୋଗ ଅଛି ଯେପରିକି ତୁମମାନଙ୍କୁ ଅନୁଢା କୁମାରୀ ପରି, ମଣ୍ଡଳୀକୁ ଯେପରି ଅନୁଢା କୁମାରୀ ପରି ମୁଁ କ'ଣ କରିବି ନା ପରମେଶ୍ୱରଙ୍କର ସମ୍ମୁଖରେ ତୁମକୁ ସମର୍ପଣ କରିବି। ପ୍ରିୟ ବନ୍ଧୁମାନେ, ସେହି ପବିତ୍ରତା ଏମାନଙ୍କ ଜୀବନରେ ଥିଲା। ଆଜି
ଈଶ୍ୱରଙ୍କର ଲୋକମାନେ ବା ସାଧୁମାନଙ୍କ ଭାବରେ ସାଧୁ ଭାବରେ ଆମମାନଙ୍କୁ ଏହି ପବିତ୍ରତାର ଜୀବନ କାଟିବାର ଆବଶ୍ୟକ ରହିଛି। ତେବେ ଯାଏ ଆମମାନେ ମେଷ ଶାବକଙ୍କର ସହିତ ତାଙ୍କ ମୁଖକୁ ମୁଖ ଦେଖି ଠିଆ ହୋଇପାରିବା। ତେବେ ଆସନ୍ତୁ ଆମମାନେ ଷଷ୍ଠ ବିଷୟ ଦେଖିବା ଯେ ସାଧୁମାନେ ମେଷ ଶାବକଙ୍କର ଅନୁଗମନକାରୀ ଥିଲେ। ଚାରିପଦରେ ଲେଖା ଅଛି, ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ଏହି ସାଧୁମାନଙ୍କର କ'ଣ ଲକ୍ଷଣ ଥିଲା ନା ସମ୍ପୂର୍ଣ୍ଣ ସମର୍ପଣ ବା ସମ୍ପୂର୍ଣ୍ଣ ସମର୍ପିତ ସେମାନେ ଥିଲେ ଈଶ୍ୱରଙ୍କର ଇଚ୍ଛା ଯେ ସେ ଯୁଆଡ଼େ ଯାଉଥିଲେ ଆଉ ସେମାନେ ସିଆଡ଼େ ଯାଉଥିଲେ, ଅର୍ଥାତ୍ ତାଙ୍କର ଅନୁଗମନ କରୁଥିଲେ। ଏହା ସମ୍ପୂର୍ଣ୍ଣ ସମର୍ପଣର ଜୀବନକୁ ବୁଝାଏ। ଯେପରି କାଲେବ କହିଲେ, କାଲେବଙ୍କର ଗୋଟିଏ ଏ ପ୍ରକାର ସମ୍ପୂର୍ଣ୍ଣ ସମର୍ପଣର ଜୀବନ ଥିଲା ତାହା ସମଗ୍ର ଇସ୍ରାଏଲ ମଣ୍ଡଳୀ ଜାଣିପାରିଥିଲେ। ମୁଁ ଏପରି ଭାବରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ନିଜର ଜୀବନକୁ ସଦାପ୍ରଭୁଙ୍କର ଅନୁଗମନ କରୁଅଛି, ତେଣୁକରି 40 ବର୍ଷରେ ମୋର ଯେପରି ବଳ ଥିଲା ଆଜି ମଧ୍ୟ ମୁଁ ସେହିପରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ହୋଲ୍ ହାର୍ଟେଡ଼ଲି ହି ୱାଜ୍ ଫଲୋଇଙ୍ଗ। ବର୍ଣ୍ଣବା ମଧ୍ୟ ସେହିପରି ଜଣେ ଲୋକ ଥିଲେ ଯିଏକି ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କର ଅନୁଗମନ କରୁଥିଲେ। ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅର୍ଥ ମଧ୍ୟ ହେଲା ତାଙ୍କରି ଏକ ବାସ୍ତବ ଶିଷ୍ୟତ୍ୱ ହେବାର, ଶିଷ୍ୟତ୍ୱ ପ୍ରାପ୍ତ ହେବାର, ଶିଷ୍ୟ ହେବାର। କାରଣ ପ୍ରଭୁ ଯୀଶୁ କହିଲେ, ମୋର ଯଦି ଅନୁଗମନ କରିବ ତୁମେ କ'ଣ କରିବ, ମୋର କୃଷ ଘେନି ଚାଲ। ତାଙ୍କର ଅନୁଗମନ କରିବା ଏଡ଼େ ସହଜ ନୁହଁ। ତାଙ୍କର ଅନୁଗମନ କରିବା ଅର୍ଥାତ୍ ତାଙ୍କର ପାଦ ଚିହ୍ନରେ ପାଦ ଦେଇ ଚାଲିବା। କେତେଜଣ ଆମମାନେ ସେହି ପ୍ରକାର ଚାଲୁଛୁ? ତାଙ୍କର ପାଦ ଚିହ୍ନରେ, ତାଙ୍କର କହିବା ପରି, ତାଙ୍କର ଶିକ୍ଷା ଦେବା ପରି, ତାଙ୍କର ଜୀବନ ଆଚରଣ ପରି, ତାଙ୍କର ପବିତ୍ରତା ପରି, ତାଙ୍କର ଏ ସମସ୍ତ କୋମଳତା, ଦୟା, କ୍ଷମା, ଏ ସମସ୍ତ ବିଷୟରେ କେତେଜଣ ଆମେ ଚାଲୁଛୁ? ଖ୍ରୀଷ୍ଟଙ୍କର ଅନୁଗମନ କରିବା ଅର୍ଥାତ୍ ତାଙ୍କର ପାଦ ଚିହ୍ନରେ ପାଦ ଦେଇ ଚାଲିବା। ଖ୍ରୀଷ୍ଟିଆନ ହୋଇଯିବା, ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ନେଇଛୁ ବୋଲି ଗୀର୍ଜାକୁ ଯିବା, ଗୀର୍ଜା ଉପାସନା କରିବା, ଆଉ ସବୁ ସହଭାଗିତାକୁ ଯିବା, ପ୍ରଭୁବୋଧ ଗ୍ରହଣ କରିବା, ଏହାଦ୍ୱାରା ଆମମାନେ ତାଙ୍କର ଅନୁଗମନ କରୁନାହୁଁ। କେତେ ଗୋଟି ବିଷୟ ଲୋକ ଦେଖାଣିଆରେ ପାଳନ କରିଦେଇ ଆମମାନେ ଆଉ ତାଙ୍କର ଅନୁଗମନ କରୁଛୁ ତା ନୁହଁ, ତାଙ୍କରି ଅନୁଗମନ କରିବା ଅର୍ଥାତ୍ ତାଙ୍କର ପାଦ ଚିହ୍ନରେ ପାଦ ଦେଇ ଚାଲିବା। ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅର୍ଥ ହେଲା ସେ ଯେ ଉଦ୍ଧାରକର୍ତ୍ତା ତାକୁ ଜାଣିବା ଆଉ ଗ୍ରହଣ କରିବା। ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅର୍ଥ ସେ ଯେ ଉଦ୍ଧାରକର୍ତ୍ତା ତାକୁ ଜାଣିବା ଏବଂ ଗ୍ରହଣ ମଧ୍ୟ କରିବା। ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅର୍ଥ ହେଲା ତାଙ୍କରି ସହିତ ସହଭାଗିତା ମଧ୍ୟରେ ରହିବା, ତାଙ୍କରି ସହିତ ସହଭାଗିତା ମଧ୍ୟରେ ରହିବା। ଆମ ସବୁ ପୁସ୍ତକରେ ଯେପରି ଲେଖାଯାଏ, ଦୁଇ ଜଣ ଯଦି ପରସ୍ପର ମଧ୍ୟରେ ସେମାନେ ଏଗ୍ରି ନ ହେବେ, ସମ୍ମତ ନ ହେବେ, କେମିତି ଚାଲିବେ? ହନକଙ୍କ ପରି ହେବାର ଅଛି ଯେତେବେଳେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁ କରୁ ସେମାନେ ସ୍ୱର୍ଗରେ ମଧ୍ୟ ପ୍ରବେଶ କରିପାରିଲେ। ସେ ହେଲା ଖ୍ରୀଷ୍ଟଙ୍କର ଅନୁଗମନ କରିବା। ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅର୍ଥ ହେଲା ତାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଆଉ ସେ ଯେ ଆମମାନଙ୍କର ଶିକ୍ଷକ ତାଙ୍କଠାରୁ ଶ୍ରବଣ କରିବା, ସେ ଯେ ଆମମାନଙ୍କର ସାର୍ବଭୌମ ଶାସନକର୍ତ୍ତା ତାଙ୍କୁ ପାଳନ ତାଙ୍କର ଆଜ୍ଞାକୁ ମାନିବା, ପୁଣି ସେ ଯେ ଆମମାନଙ୍କର ଆଦର୍ଶ ତାହା ଅନୁକରଣ କରିବା, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା, ଶିକ୍ଷକ ଭାବରେ ଶୁଣିବା, ସାର୍ବଭୌମ ଶାସକ ବୋଲି ଆଜ୍ଞା ପାଳନ କରିବା, ଏବଂ ସେ ଯେ ଆମର ଆଦର୍ଶ ତାଙ୍କୁ ଅନୁକରଣ କରିବା, ସେ ହେଉଛି ଖ୍ରୀଷ୍ଟଙ୍କର ଅନୁଗମନ କରିବା ବା ପଛେ ପଛେ ଯିବା। ସହଜ ସୁବିଧା ଥିଲା ଭଣ୍ଡ ଖ୍ରୀଷ୍ଟଙ୍କର ପଛେ ପଛେ ଚାଲିବା ପାଇଁ, କାରଣ ସାରା ଜଗତ ତାଙ୍କ ପଛରେ ଚାଲିବାର ସମୟ। କିନ୍ତୁ ଏମାନେ ସାଧୁମାନେ ଖ୍ରୀଷ୍ଟଙ୍କର ଅନୁଗମନ କଲେ। ପ୍ରିୟ ବନ୍ଧୁମାନେ, ସପ୍ତମ ବିଷୟ ମୁଁ କହିବି, ସେମାନେ ଆପଣା ଆପଣାକୁ କଳୁଷିତ କରିନଥିଲେ କାରଣ ସେମାନେ ଶୁଚି। ସେମାନେ ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କଲେ ସେହି ସ୍ଥାନକୁ ସେମାନେ ଗମନ କଲେ ବା ତାଙ୍କର ଅନୁଗାମୀ ହେଲେ। ସପ୍ତମ ବିଷୟ ହେଲା, ସାଧୁମାନେ ପ୍ରଥମଜାତ ଫଳସ୍ୱରୂପ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ। ସାଧୁମାନେ ପ୍ରଥମଜାତ ଫଳସ୍ୱରୂପ, 14:4। ଏଥିରେ ଆମେ କ'ଣ ବୁଝୁଛୁ? ଏ ପ୍ରଥମଜାତ ଫଳସ୍ୱରୂପ କହିଲେ କ'ଣ ବୁଝୁ? ଗୋଟାଏ କଥା ଲେବିୟ ପୁସ୍ତକରୁ ମୁଁ ଆପଣମାନଙ୍କୁ କହିବି,
व्यवस्था अनुसार इस्राएल लोक मानक प्रति ए प्रकार एक विधि थिला जे वर्ष को जेतेबेले कि सेमाने शस्य अमल करिवार समय आसीबो सेही समय रे एही कृषक से खेत को जीव किछि शस्य बिडा से काटी आनिबो काटी आनिला परे प्रभुंकर सम्मुखरे ताकु रखिबो जाजक सेही शस्य बिडा को नै दोळैबे सेही शस्य बिडा को प्रभुंकर सम्मुखरे दोळैबे किंतु सेही शस्य बिडा समस्त अमल नुहे अमल रहिछि बाकी किंतु सेही अमलर किछि अंश आनी से प्रभुंकर सम्मुखरे रखुछि ताकु उत्सर्ग कला परे से अमल समय रे सबु किछि अमल करिबो प्रिय बंधु माने ठीक सेही प्रकारे एही 144,000 साधुगण समस्त अमल मध्यरु समस्त साधुगण मध्यरु एमाने हेले प्रथम जात फल एमाने प्रथमे स्वर्गरे परमेश्वरंकर सानिध्य मध्यरे प्रवेश करिछन्ति आमानक पूर्वरु जेऊ माने स्वर्गरे प्रवेश करिछन्ति सेमाने हेले प्रथम जात फल स्वरूप किंतु संपूर्ण अमल बाकी रही अछि एही पृथ्वी रे आम माने एही अध्याय रे देखिबा एही पृथ्वी रो शस्य परिपक्व हेछि तुमे दा लगाओ आउ ताकु काटिबाकु आरंभ कर अमल करिवार समय बाकी रहिछि किंतु वर्तमान प्रथम जात फल परमेश्वरंकर सानिध्य मध्यरे अछि प्रिय बंधु माने शस्य अमल हेबार रही अछि किंतु एहा केवल प्रथम जात फल बोली आमे ताकु ग्रहण करूछु तबे आसंतु माने देखिबा अष्टम विषय जहा कि पांच पदरे अछि सेमानंक मुखरे कौनसी मिथ्या कथा नाही सेमाने निर्दोष सेमानंकर कथा को सेमानंकर हृदय को बा जीवन को एथिरे प्रकाश करागला जे सेमाने सेमानंक ठरे कौनसी मिथ्या नाही साधु मानंकर गोटे गुण जे परि विषय हेउना काहेकि सेमानंकर मुखरु मिथ्या बाहरिबा कथा नुह सेमानंकर मुखरे कौनसी मिथ्या कथा नाही सुसमाचार प्रचार रे हेउ कि सुसमाचार को जीवन रे धारण करिबा को हो आमानंकर जीवन रे मिथ्या को आश्रय देबा केबे हेले प्रभु पसंद करंती नाही मिथ्यावादी माने स्वर्ग रे प्रवेश करि परिबे नाही स्वर्ग मिथ्यावादी मानंक निमन्ते नुह सिफनीय पुस्तक जदि आमने तीन पर्व तार जदि 13 पद पढ़िबा सिफनीय पुस्तक तार तीन अध्याय जदि आमने 13 पद पढ़िबा एथेरे प्रकार लेखा जाए इस्राएल रो अवशिष्टांश लोक माने अधर्म करिवे नाही किओबा मिथ्या कहिबे नाही अथवा प्रतारक जिभा सेमानंक मुखरे देखा जीव नाही कारण सेमाने चरिबे ओ शयन करिवे आउ केही सेमानंकु भय देखाइबो नाही एही इस्राएल रो अवशिष्टांश लोक माने अर्थात मनोनीत लोक माने जे माने विनष्ट नहिले सेही लोक माने सेमानंक ठारे मिथ्या देखा जीव नाही मिथ्या कहिबे नाही अथवा प्रतारक जिभा आमानकर जिभा द्वारा जे प्रतारणा आमे करूछु प्रेम नथिले भी प्रेमर कथा कहि हबो साहाज्य न कले मध्य साहाज्य करिवार कथा कहि हबो सत्य नथिले भी सत्य परि कथा कहि हेबो से कहार जीवा तृतीय थेसलोनिकियो तार दुई अध्याय रो 9 पद रो जदि 11 पद आपण माने पढिबे सेथिरे जणक विषय रे लिखा जाए जहांकर जीवा रे कि सत्य नाही केवल मिथ्या द्वितीय थेसलोनिकियो तार दुई अध्याय पुणी 9 रु 11 पद शयतान रो शक्ति अनुसार समस्त प्रकार मिथ्या शक्ति चिन्ह ओ अद्भुत कर्म पुणी विनाश पात्र मानक निकट रे समस्त प्रकार अधर्म रो छलना सहकारे सेही अधर्म पुरुष रो आगमन हेबो कारण
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିନାହାନ୍ତି ସେମାନଙ୍କ ନିକଟକୁ ପ୍ରଭୁ ଏକ ଭ୍ରାନ୍ତକାରୀ ଆତ୍ମା ପଠାଇବେ, ଯାହାଫଳରେ କି ସେମାନେ ମିଥ୍ୟାକୁ ସତ୍ୟ ବୋଲି ଗ୍ରହଣ କରିବେ, ଆଉ ସେମାନେ କେବେ ହେଲେ ପ୍ରଭୁଙ୍କର ନିକଟକୁ ଆସିବା ପାଇଁ ସହଜ ହୋଇପାରୁନାହିଁ। କାରଣ ସେମାନେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଛନ୍ତି, ସତ୍ୟକୁ ଅଗ୍ରାହ୍ୟ କରିଛନ୍ତି। ତେଣୁ ପ୍ରଭୁ ଅତି ଶୀଘ୍ର ସେମାନଙ୍କ ନିକଟକୁ ଭ୍ରାନ୍ତକାରୀ ଆତ୍ମାକୁ ପଠାଇବେ, ଯାହାଫଳରେ ସେମାନେ ଭଣ୍ଡ ଖ୍ରୀଷ୍ଟ ଯିଏକି ଅଧର୍ମ ପୁରୁଷ ତାହାର ସମସ୍ତ ଚଳନାତ୍ମକ ବାକ୍ୟ ମିଥ୍ୟା ଶକ୍ତିରେ ସେମାନେ ଧରା ପଡ଼ିବେ। ପ୍ରିୟ ବନ୍ଧୁମାନେ, କିନ୍ତୁ ପ୍ରଭୁ ଆମମାନଙ୍କୁ ସତ୍ୟତାରେ କଢ଼ାଇ ନେବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ତେଣୁକରି ଯେଉଦା ପୁସ୍ତକ ଯଦି ଆମମାନେ ଦେଖିବା ସେହି 24 ପଦରେ ଲେଖା ଅଛି, ଯିଏ ତୁମ୍ଭମାନଙ୍କୁ ସ୍ଫଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ। ଆଉ ଥରେ ମୁଁ ପଢ଼ୁଛି, ଯିଏ ତୁମ୍ଭକୁ ସ୍ଫଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ ଅଟନ୍ତି। ସେ କିଏ ନା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆମେ ଦେଖିଲୁ ଯେ ପ୍ରଭୁ ଏହି ସାଧୁଗଣଙ୍କୁ କିପରି ଅନୁଗ୍ରହର କ୍ଷମତା, ଅଧିକାର ଏବଂ ପୋଜିସନରେ ରଖିଛନ୍ତି। ସେମାନେ ଈଶ୍ୱରଙ୍କର ମେଷଶାବକଙ୍କ ସହିତ ଦଣ୍ଡାୟମାନ ହୋଇଛନ୍ତି। ସେମାନେ ସ୍ୱର୍ଗରେ ପ୍ରଶଂସା କରୁଛନ୍ତି, ନୂତନ ଗୀତ ଗାଉଛନ୍ତି, କେହି ଶିଖିପାରୁନାହାନ୍ତି। ପୁଣି ସେମାନେ ମଧ୍ୟ ଏ ପ୍ରକାର ଭାବରେ ପରମେଶ୍ୱରଙ୍କର ଅନୁଗମନ କରୁଛନ୍ତି, ପବିତ୍ରତା ଜୀବନ କାଟିଛନ୍ତି, ସେମାନେ ପ୍ରଭୁଙ୍କର ଅନୁଗମନ କରୁଛନ୍ତି। ପୁଣି ସେମାନେ ପ୍ରଥମ ଜାତ ଫଳ ସ୍ୱରୂପ, ଆଉ ସେମାନଙ୍କର ନିର୍ଦ୍ଦୋଷତା ଏବଂ ସେମାନଙ୍କର ମୁଖରେ ମିଥ୍ୟା ନାହିଁ। ପ୍ରିୟ ବନ୍ଧୁମାନେ, ଆଜି ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ଠାରେ, ପ୍ରଭୁ ଆମମାନଙ୍କୁ ସେପରି ପ୍ରସ୍ତୁତ କର ଯେପରି ସାଧୁଗଣକୁ ତୁମେ ପ୍ରସ୍ତୁତ କରି ତୁମ ସହିତ ଠିଆ ହେବାକୁ ଦେଇଛ। ଆସନ୍ତୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଆମ୍ଭେମାନେ ସେଇ ଲାଭ କରିପାରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସାଧୁମାନଙ୍କର ଯୋଗ୍ୟତା ବିଷୟରେ ଆମମାନେ ଦେଖିଲୁ, ମେଷଶାବକଙ୍କ ସହିତ ଠିଆ ହେବାର କ୍ଷମତା ସେମାନେ ପାଇଲେ। ପ୍ରିୟ ବନ୍ଧୁମାନେ, ଆଜି ମଧ୍ୟ ସେହି ସୁଯୋଗ ଆମମାନଙ୍କ ପାଇଁ ଅଛି। ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଯେପରି ଆମମାନେ ପ୍ରଭୁ ସାଧୁ ଭାବରେ ପବିତ୍ରତା ଜୀବନରେ ମିଥ୍ୟା ନ କହି ନିର୍ଦ୍ଦୋଷତାର ଜୀବ, ପୁଣି ପ୍ରଭୁ ତୁମର ଅନୁଗମନ କରୁ କରୁ, ତୁମର ପ୍ରଶଂସା କରୁ କରୁ, ପ୍ରଭୁ ତୁମର ନାମକୁ, ତୁମର ପିତାଙ୍କ ନାମକୁ କପାଳରେ ଧାରଣ କରି ଜୀବନ କାଟିବୁ, ସେଥିପାଇଁ ଦୟା କର। ଏ ଜଗତ ମନ୍ଦ, ଏ ମନ୍ଦ ଜଗତ ମଧ୍ୟରେ ଆମମାନେ ଅଛୁ, ପ୍ରଭୁ ଆମମାନଙ୍କୁ ପୃଥକ କର। ଆମମାନେ ଯେପରି ମୁଖରେ କେବଳ ନୁହଁ, ଭେକରେ କେବଳ ନୁହଁ, ଆମର ଅନ୍ତରରେ ଯେପରି ଆମମାନେ ପ୍ରଭୁ ପୃଥକ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ଦୟା କର। ଧନ୍ୟବାଦ ଦେଉଛୁ, ଏହି ପ୍ରକାଶିତ ପୁସ୍ତକ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଅଛ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେଉଁମାନେ ପ୍ରଭୁ ଶୁଣିଛନ୍ତି ସେମାନଙ୍କର ହୃଦୟରେ ଏହି ବାକ୍ୟ ଧାରଣ କରିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ, ଆମେନ୍। ଏକ ବିଶେଷ ସୂଚନା ଦେବାକୁ ଚାହେଁ, ଆମମାନଙ୍କର ପ୍ରାୟ ବର୍ତ୍ତମାନ 14 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଆସିଛୁ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ଆମମାନେ ପ୍ରଶ୍ନ ଉତ୍ତର ଭାବରେ ସେହିପରି କାର୍ଯ୍ୟକ୍ରମ କରିପାରୁନାହୁଁ, ତେଣୁ ଆପଣମାନେ ଆମର ଯେଉଁ ଗ୍ରୁପ୍ ଅଛି, ବାଇବଲ ଷ୍ଟଡିର ଗ୍ରୁପ୍ ଅଛି, ସେହି ଗ୍ରୁପ୍ରେ ହେଉ କିମ୍ବା ଆପଣ ଯଦି ମୋର ହ୍ୱାଟ୍ସଅପ୍ ଜାଣିଛନ୍ତି ସେହି ହ୍ୱାଟ୍ସଅପ୍ରେ ହେଉ, ଆପଣ ଗୋଟେ ମେସେଜ୍ କରିପାରିବେ ଯେ ଆପଣଙ୍କର କ'ଣ, କେଉଁ ବିଷୟରେ ଡାଉଟ୍ ରହୁଛି ବା କ'ଣ ବିଷୟରେ ଆପଣ ସନ୍ଦେହ କରୁଛନ୍ତି ବା ବୁଝିପାରୁନାହାନ୍ତି। ଆପଣଙ୍କର ପ୍ରଶ୍ନ ସ୍ୱାଗତ ଯୋଗ୍ୟ ଅଟେ। ଆପଣ ଯଦି ସେହି ପ୍ରଶ୍ନ ସବୁ ଦେବେ, ସମସ୍ତ ପ୍ରଶ୍ନକୁ କଲେକ୍ଟ କଲାପରେ ମୁଁ ଜୁମ୍ ମାଧ୍ୟମରେ ଏକ ମିଟିଂ ଆୟୋଜନ କରିବି,
जहाँफल कि आम समस्ते से ही प्रश्न को आलोचना करिबा एवं सन्देह को दूर करिबारे चेष्टा करिबा। प्रभु आपण मानको आशीर्वाद करंतु। आमीन।